ହାଏ ଗାଇଜ୍, ଆଜି ମୋ ପୁଅର ଚୁଟି ପଡ଼ିଲା। ସେ କାନ୍ଦୁଥିଲା ଚୁଟି ପକାଇବନି ବୋଲି, କିନ୍ତୁ ତାକୁ ବହୁତ କଷ୍ଟରେ ମୋବାଇଲ ଦେଖେଇ ଦେଖେଇ ଆମେ ଚୁଟି ପକେଇଲୁ। ବାପୁନ ଆମର ଆସିଥିଲା ଚୁଟି ପକେଇବା ପାଇଁ। ଦେଖନ୍ତୁ ସେ କେମିତି ମୋବାଇଲ ଦେଖି ଦେଖି ଚୁଟି ପକଉଛି। ଜମାରୁ ମାନୁନଥିଲା କି ବୁଝୁନଥିଲା। ତାକୁ ବହୁତ କଷ୍ଟରେ ଆମେ ବୁଝେଇକି ସାହି ପିଲାଙ୍କୁ ଡକେଇକି ତା ସାମ୍ନାରେ ବସେଇ ଦେଇଥିଲୁ। ସେ ମୋବାଇଲକୁ ଦେଖି ଦେଖି ଚୁଟି ଦେଖି ମୁଣ୍ଡ ଦେଖେଇ ଦେଉଥିଲା। ତାର ନଡ଼ିଆ ଧୂପକାଠି ସବୁ ଏଇଠି ସାହି ପିଲାମାନେ ଆମର ସବୁ ବସିଛନ୍ତି। ତାକୁ ଦେଖି ଦେଖି ବି ପୁଅ ଚୁଟି ଦେଖେଇ ଦେଉଥିଲା। ଆଉ ଅଳ୍ପ କିଛି ଥିଲା ଚୁଟି। ତାପରେ ଲାଷ୍ଟ ସେ ଟିକେ କାନ୍ଦିଲା। ତାକୁ ଥଣ୍ଡା ହେଇଯାଇଥିଲା ନା, ତା ନାକରୁ ଟିକେ ଶିଗାଣି ବାହାରିଲା, ତ ସେଥିପାଇଁ ସେ କାନ୍ଦିଲା। ତାପରେ ତାକୁ ବୁଝେଇଦେଲି। ବୁଝି ସାରିଲା ପରେ ତା ଚୁଟି କଟା ବି ସରିଗଲା। ତାକୁ ବର୍ତ୍ତମାନ ମୋ ମା ତାକୁ ମନ୍ଦିର ଧରିକି ଯାଇଥିଲା। ମନ୍ଦିରରେ ଦର୍ଶନ କରିଲା। ଦର୍ଶନ କରିକି ଠାକୁର ପୂଜା କରିଲା। ମନ୍ଦିର ବେଢ଼ାରେ ବସେଇ ଦେଲା। ସେ ଚାରିଆଡ଼େ ଅନଉଥାଏ, ଏପଟ ସେପଟ କରିକି ଦେଖୁଥାଏ। ନୂଆ ଜାଗା ନା, କେବେ ଦେଖିନି ଆଗରୁ। ଚାରିଆଡ଼େ ଦେଖୁଥିଲା। ତାପରେ ତାକୁ ମୋ ମା ଧରିକି ଆସିଲା, ଚାରିଆଡ଼େ ଠାକୁରଙ୍କୁ ନମ କରେଇଦେଲା। ସେ ଚାରିଆଡ଼େ ବୁଲି ବୁଲି ନମ କଲା। ତାପରେ ତାକୁ ତଳେ ବସେଇ ଦିଆହେଲା। ସେ କାନ୍ଦୁ ନଥିଲା। ତାପରେ ତାକୁ ବନ୍ଧ ଦେଖିବା ପାଇଁ ନିଆହେଲା। ଏଇଟା ଆମ ଗାଁ ବନ୍ଧ। ବନ୍ଧ ପାଖରେ ମନ୍ଦିର। ତାପରେ ଏତିକିରେ ଆମେ ଘରକୁ ଫେରିଲୁ। ଦେଖନ୍ତୁ ତା ଫଟୋ, ଚୁଟି କଟା ଲାଣ୍ଡ ଇଣ୍ଡିଆର। Thank you guys, like, subscribe and share.